ଗୋଟେ ବଢ଼ିଆ କଥାଟେ କହିବି, କାହାକୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ କଥାଟା ହେଉଛି ବାପାର ସମ୍ପତ୍ତି ପୁଅମାନେ ଆଉ ଝିଅମାନେ ଉପଭୋଗ କରନ୍ତି, କିନ୍ତୁ ଝିଅମାନେ ତ ବାହା ହେଇଗଲା ପରେ ବାପା ମାଆଙ୍କ ସମ୍ପତ୍ତି ଉପରେ କିଛି ଅଧିକାର ନଥାଏ, ପୁଅମାନଙ୍କ ଉପରେ ଅଧିକାର ଥାଏ। ପୁଅମାନେ ତାକୁ ଜାହିର କରିକି ଚଳନ୍ତି। ଆଉ ଯେଉଁ ଘରେ ଚାରିଟା ଭାଇ ଅଛନ୍ତି, ଚାରିଟା ଭାଇ କି ତିନିଟା ଭାଇ କି ଦିଟା ଭାଇ ଅଛନ୍ତି, ସେମାନଙ୍କ ଭିତରେ ବାଦ ବିବାଦ ଲାଗି ରହିଥାଏ ଯେ ଘରଟା ମୋର ହେଇଯାଉ, ମୋର ବାଣା ହେଇଯାଉ, ତାର ଚାରଣା ହେଇଯାଉ, କି ସିଏ ନ ପାଉ, ମୁଁ ସବୁଯାକ ଭୋଗ କରିବି। ଏଇ ଯେଉଁ ମନୋବୃତ୍ତି ନେଇକି ମଣିଷ ସମାଜରେ ବଞ୍ଚି ନାହାନ୍ତି। ଏ କ'ଣ କହିଲ, ଯେଉଁ କୁବୁଦ୍ଧି, ମାଇକିନା ବୁଦ୍ଧି, ମାଇକିନାଙ୍କ ବୁଦ୍ଧିରେ ନାଚିବା କଥା, ଯେଉଁ ସ୍ତ୍ରୀ ଲୋକଙ୍କ ବୁଦ୍ଧିରେ ନାଚିବା କଥା, ଆଉ ଘର ଭାଙ୍ଗି ଯେଉଁ କୁହନ୍ତିନି, ଘର ଭାଙ୍ଗି ତା ଆର ପଦଟା ତ ମୁଁ କହିବିନି, ବହୁତ ଖରାପ। ସେଇଟା ସୀମିତ ଭିତରେ ରଖନ୍ତୁ, କାରଣ ଉପରେ ଗୋଟେ ଭଗବାନ ଦେଖୁଛି। ଆଉ ସିଏ ଯେଉଁ କ୍ୟାମେରା ଲଗେଇଛି, ସେ କ୍ୟାମେରା ଆଗରେ ତୁମେ ଫିକା ପଡ଼ିବନି। ଯେଉଁ କୃତ୍ରିମ କ୍ୟାମେରା ନା, ଏ କିଛି କାମ ଦେବନି। ସେ ଗୋଟେ ବଢ଼ିଆ କ୍ୟାମେରା ଲଗେଇଛି, ପୁରା ସ୍ପାଇ କ୍ୟାମେରା। ସେ କ୍ୟାମେରାରେ ସବୁ ଜିନିଷ ଟିପି ହେଇକି ରହୁଛି। ତୁମର ଯେଉଁ ଷଡ଼ଯନ୍ତ୍ର, ତୁମର ଯେଉଁ କ୍ରିକେଟ୍ ପଲିସ୍ ନା, ସେ ସବୁ ଦେଖୁଛି। ତମର ନା ଯେଉଁ କୁହନ୍ତିନି ଘର ଢେୟ, ସେ ଘର ଢେୟରେ ପାଣି ଦେବାକୁ ବି ତୁମେ ବଞ୍ଚିବନି। ମନେ ରଖ, କାହା ବିଷୟରେ ଖାଲ ଖୋଳିବା ପୂର୍ବରୁ 100 ଥର ଭାବ। ଏ ଭୁଲ କେବେ କରନି। କାହାକୁ ମାରିବା ପୂର୍ବରୁ, କାହାକୁ ମାନେ ତୋଷରପାତ କରିବା ପୂର୍ବରୁ, କାହାକୁ ଉଡ଼େଇ ବୁଡ଼େଇ କହିବା ପୂର୍ବରୁ ତୁମେ କ'ଣ ଭୋଗିବ ତା ଭଗବାନ ବିଚାର କରିବେ। ତା ଭଗବାନ ତୁମକୁ ଉଚିତ ଶିକ୍ଷା ଆଉ ଉଚିତ ଦଣ୍ଡ ଦେବେ। ମନେ ରଖ।